ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ଅଧୀନ ନୂଆଝଡ଼ିଆ ପଞ୍ଚାୟତର କାନ୍ଦଣା ଗ୍ରାମରେ ଗତ ନଭେମ୍ବର 5 ତାରିଖ ଦିନ ଏକ ଶିଳ୍ପଭିତ୍ତିକ ପାର୍କ ଓ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ର ବିଲ୍ଡିଂର ପ୍ରତିଷ୍ଠା ନିମନ୍ତେ ଶିଳାନ୍ୟାସ ହୋଇଥିଲା। ମରଡ଼ା ବିଧାୟକ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ମହାପାତ୍ର ଯୋଗଦେଇ ଶିଳାନ୍ୟାସ କରିଥିଲେ, ତେବେ ଉକ୍ତ ପ୍ରକଳ୍ପ ବିରୋଧ କରିଛନ୍ତି କାନ୍ଦଣା ଗ୍ରାମବାସୀ। ସୂଚନା ମୁତାବକ ଉକ୍ତ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ପାଇଁ ପ୍ରଥମ ପର୍ଯ୍ୟାୟରେ ଉକ୍ତ ଗ୍ରାମରେ ଥିବା ଏକ ସରକାରୀ ଜମିକୁ ମାପ କରିବା ପାଇଁ ମରଡ଼ା ତହସିଲଦାର ସାନ ମୁଣ୍ଡାବଣି RI କୃଷ୍ଣ ମୋହନ ମହାନ୍ତ, ଅମିନ ଗଗନ ମିଶ୍ର, ପରମେଶ୍ୱର ପଣ୍ଡିତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ବାରିପଦା ITDA ସହକାରୀ ଯନ୍ତ୍ରୀ ଅଜିତାଭ ମଲ୍ଲିକ ମଧ୍ୟ ଉକ୍ତ ସ୍ଥାନରେ ଉପସ୍ଥିତ ଥିଲେ, କିନ୍ତୁ ମାପ ହେବାକୁ ନେଇ ପ୍ରଥମରୁ ବିରୋଧ କରିଥିଲେ ଗ୍ରାମବାସୀ, ଫଳରେ ମାପ ହୋଇପାରିନଥିଲା। ଉକ୍ତ ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଉକ୍ତ ଜାଗା ମାପକୁ ବିରୋଧ କରି ପ୍ରକଳ୍ପ କରାଇ ନଦେବାକୁ ନାରା ଦେଇଥିଲେ। ତେବେ ଅଭିଯୋଗ ମୁତାବକ ଉକ୍ତ 37 ଏକର 28 ଡେସିମିଲ୍ ଜାଗାର ତହସିଲ ପ୍ରଶାସନକୁ ଜରିମାନା ଦେଇ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ କାନ୍ଦଣା ଗ୍ରାମର ପ୍ରାୟ 300ରୁ ଅଧିକ ପରିବାର ଏଠାରେ ବିଭିନ୍ନ ପ୍ରକାର ଚାଷ କରନ୍ତି। ଏଠାରେ ବର୍ଷ ତମାମ ବିରି, କୋଳଥ, ଡାଲି ସହିତ ବିଭିନ୍ନ ପ୍ରକାର ପରିବା ଚାଷ କରି ଲୋକେ ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ଗ୍ରାମବାସୀଙ୍କ ରୋଜଗାରକୁ ଧ୍ୟାନ ନଦେଇ ହଠାତ୍ ଏଠାରେ ଏକ ଶିଳ୍ପଭିତ୍ତିକ ପାର୍କ ଓ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ କରିବା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ଗ୍ରାମବାସୀ ସାବିତ୍ରୀ ବଡ଼ନାୟକ, ସବିତା ମଣି ସି, ସୁଚିତ୍ରା ଧଳ, ଗୁଲମଣି ସି, ରେଣୁବାଳା ସି, କବିତା ସି, ପ୍ରତିମା ବଡ଼ନାୟକ, ପଙ୍କଚିନୀ ବଡ଼ନାୟକ, ମନ୍ଦାକିନୀ ସି ଏବଂ ଅନ୍ୟ ବହୁ ମହିଳାମାନେ। ଏଥିସହିତ ଗ୍ରାମବାସୀମାନେ ITDA ସହକାରୀ ଯନ୍ତ୍ରୀ ଅଜିତାଭ ମଲ୍ଲିକଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ଅଟକ ରଖିଥିଲେ, ତେବେ ଶ୍ରୀ ମଲ୍ଲିକ ଗ୍ରାମବାସୀଙ୍କ ସହିତ ସଠିକ୍ ଆଲୋଚନା କରି ଭାର ସମସ୍ୟାର ସମାଧାନ ହେବାକୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏ ବାବଦରେ ସହକାରୀ ଯନ୍ତ୍ରୀ ମଲ୍ଲିକଙ୍କୁ ପଚାରିବାରୁ ଗ୍ରାମବାସୀମାନେ ଆଜି ସନ୍ଧ୍ୟାରେ ଏକ ବୈଠକ କରି ଲିଖିତ ଭାବେ ପ୍ରଶାସନକୁ ତାଙ୍କର ଅଭିଯୋଗ ଜଣାଇବାରେ ପ୍ରଶାସନ ବିଚାର ବିମର୍ଶ କରିବ ବୋଲି କହିଛନ୍ତି।